ବାଲେଶ୍ୱରରେ ଉଦ୍ଯାପିତ ହେଲା ହେଲ୍ଦି ଲାଇଫ୍ ଯୋଗ ମହାବିଦ୍ୟାଳୟର ଜାତୀୟ ସ୍ତରୀୟ ଯୋଗ ପ୍ରତିଯୋଗିତା ଭିନ୍ୟାସ 2025। ବାଲେଶ୍ୱରର ପ୍ରାକୃତିକ ଚିକିତ୍ସା ଏବଂ ଯୋଗ ବିଜ୍ଞାନ ପ୍ରତିଷ୍ଠାନ ହେଲ୍ଦି ଲାଇଫ୍ ଯୋଗ ମହାବିଦ୍ୟାଳୟ ପକ୍ଷରୁ ଚାଲିଥିବା 2 ଦିନିଆ ଜାତୀୟ ସ୍ତରୀୟ ଯୋଗ ପ୍ରତିଯୋଗିତା ଭିନ୍ୟାସ 2025 ଉଦ୍ଯାପିତ ହୋଇଯାଇଛି। ଭାରତବର୍ଷର ବିଭିନ୍ନ ରାଜ୍ୟରୁ ପ୍ରତିଯୋଗୀମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ଓଡ଼ିଶାର ବିଭିନ୍ନ ଜିଲ୍ଲା ସମେତ ପଞ୍ଜାବ, ହରିୟାଣା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଛତିଶଗଡ଼ ପ୍ରଭୃତି ରାଜ୍ୟରୁ 8ରୁ 80 ବର୍ଷ ମଧ୍ୟରେ 230 ପ୍ରତିଯୋଗୀ ଏଥିରେ ବିଭିନ୍ନ ବର୍ଗରେ ଯୋଗ ପ୍ରତିଭା ପ୍ରଦର୍ଶନ କରିଥିଲେ। ଯୋଗ ମହାବିଦ୍ୟାଳୟର ପ୍ରତିଷ୍ଠାତା ଡାକ୍ତର ଚିତ୍ତରଞ୍ଜନ ସାହୁ ଓ ଅଧ୍ୟକ୍ଷା ଦେବୀ ଅର୍ଚ୍ଚନା ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସସ୍ମିତା ରାୟ, କବିତା ମହାନ୍ତି, ଜ୍ୟୋତିରଞ୍ଜନ ଦାସ, ବସନ୍ତ ଖିଲାର, ଦିବ୍ୟରଞ୍ଜନ ମହାନ୍ତି, ସଞ୍ଜୟ କୁମାର ମଥାନ, ପଦ୍ମଲୋଚନ ଦାସ, ଗୋବର୍ଦ୍ଧନ ସାହା, ମୁକ୍ତିକାନ୍ତ ପାଣିଗ୍ରାହୀ, ଅନିତା ମିଶ୍ର, ଦିଲ୍ଲୀପ କୁମାର ଦାସ ଏବଂ ଇଞ୍ଜିନିୟର ମନସ୍ୱିନୀ ମିଶ୍ର ପ୍ରମୁଖ ଏହି ପ୍ରତିଯୋଗିତାରେ ବିଚାରକ ଭାବେ ଦାୟିତ୍ୱ ତୁଲାଇଥିଲେ। ଶେଷରେ ଆୟୋଜିତ ପୁରସ୍କାର ବିତରଣୀ କାର୍ଯ୍ୟକ୍ରମରେ ବିଶିଷ୍ଟ କବି ପ୍ରଶାନ୍ତ ଦାସ ଓ ଧ୍ୱନି ପ୍ରତିଧ୍ୱନି ଖବରକାଗଜ ଏବଂ ସାଗରିକା ପତ୍ରିକାର ସମ୍ପାଦିକା ଶୈଳେନ୍ଦ୍ରୀ ସାହୁ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଯୋଗ ମାଧ୍ୟମରେ ସ୍ୱାସ୍ଥ୍ୟ ଏବଂ ସୁସ୍ଥତାକୁ ପ୍ରୋତ୍ସାହିତ କରିବାରେ ହେଲ୍ଦି ଲାଇଫ୍ର ଉଦ୍ୟମ ପ୍ରଶଂସନୀୟ ବୋଲି କହିଥିଲେ। ଏହି ଅବସରରେ ବିଭିନ୍ନ ବର୍ଗର କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଅଧ୍ୟାପକ ଅଭିଷେକ ଦାସ, କାନ୍ତିକୃଷ୍ଣ ଦାସ ଓ ଅନିତା ମିଶ୍ରଙ୍କ ସମେତ ବହୁ ଛାତ୍ରଛାତ୍ରୀ ଏବଂ କର୍ମଚାରୀ ସମସ୍ତ କାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ। Take 20 answer. Your answer.